ଶୁଭ ସନ୍ଧ୍ୟା ପିଲାମାନେ। ଆଜି ଆମେ ପଢ଼ିବା ସୂର୍ଯ୍ୟବଂଶ ଶାସନ। ଆମେ ପାର୍ଟ 1 ପଢ଼ିଥିଲେ ଗଙ୍ଗବଂଶ ଶାସନ, ଆଜି ପଢ଼ିବା ଆମେ ସୂର୍ଯ୍ୟବଂଶ ଶାସନ। କ୍ୱେଶ୍ଚିନ୍ 1, ଗଙ୍ଗବଂଶର ପତନ ପରେ ସୂର୍ଯ୍ୟବଂଶୀ ହେଲା। ତାହେଲେ ଗଙ୍ଗବଂଶର ପତନ, ଗଙ୍ଗବଂଶର ଶେଷ ରାଜା ଚତୁର୍ଥ ଭାନୁଦେବଙ୍କର ସେନାପତି ଥିଲେ କପିଳେନ୍ଦ୍ର ଦେବ। ତାଙ୍କର କେହି ପୁତ୍ର ନଥିବାରୁ ସେ କପିଳେନ୍ଦ୍ର ଦେବଙ୍କୁ ପୁତ୍ର କଲେ, ଆଉ ତାଙ୍କର ମୃତ୍ୟୁ ପରେ କପିଳେନ୍ଦ୍ର ଦେବ କ'ଣ କଲେ ନା ରାଜା ହେଲେ। କ୍ୱେଶ୍ଚିନ୍ ନମ୍ବର 3, କପିଳେନ୍ଦ୍ର ଦେବ କେଉଁ ଉପାଧି ପାଇଛନ୍ତି? ନା କପିଳେନ୍ଦ୍ର ପାଇଛନ୍ତି ଗଜପତି ଗଡ଼େଶ୍ୱର ନବକୋଟି କର୍ଣ୍ଣାଟ କଳେବରକେଶ୍ୱର। କ୍ୱେଶ୍ଚିନ୍ ନମ୍ବର 4, କ୍ୱେଶ୍ଚିନ୍ ନମ୍ବର 4, କପିଳେନ୍ଦ୍ର ଦେବଙ୍କର ସାମ୍ରାଜ୍ୟ ବିସ୍ତୃତ ଥିଲା କେଉଁଠୁ କେଉଁ ଯାଏଁ? ନା ଉତ୍ତରରେ ଗଙ୍ଗା ନଦୀ ଠାରୁ ଦକ୍ଷିଣରେ କୃଷ୍ଣ ନଦୀ ଯାଏଁ। କ୍ୱେଶ୍ଚିନ୍ ନମ୍ବର 5, କିଏ ପ୍ରଜାମାନଙ୍କର ଉପରୁ ଲବଣ ଓ କଉଡ଼ି କର ଉଠାଇଥିଲେ? କପିଳେନ୍ଦ୍ର ଦେବ। ସେ ଥିଲେ ଶିବଭକ୍ତ। ସେ ଲେଖିଛନ୍ତି ପରଶୁରାମ ବିଜୟ। ତାଙ୍କ ନାଟକ ନାଁ ହେଲା ପରଶୁରାମ ବିଜୟ। କ୍ୱେଶ୍ଚିନ୍ ନମ୍ବର 6, ଶାରଳା ଦାସ କପିଳେନ୍ଦ୍ର ଦେବ ସମୟର ମହାନ କବି ଥିଲେ। ସେ ଲେଖିଛନ୍ତି କ'ଣ? ନା ମହାଭାରତ ଆଉ ଚଣ୍ଡୀପୁରାଣ। କ୍ୱେଶ୍ଚିନ୍ ନମ୍ବର 7, କପିଳେନ୍ଦ୍ର ଦେବଙ୍କର ଦୁଇଟି ପୁଅ ଥିଲା। ଜଣଙ୍କ ନାଁ ହେଲା ଅମ୍ବୀର, ଆଉ ଜଣେ ହେଲା ପୁରୁଷୋତ୍ତମ ଦେବ। ଅମ୍ବୀର ହେଲା ବଡ଼, ପୁରୁଷୋତ୍ତମ ହେଲା ସାନ। କ୍ୱେଶ୍ଚିନ୍ ନମ୍ବର 8, କପିଳେନ୍ଦ୍ର ଦେବ କେବେ ପ୍ରାଣତ୍ୟାଗ କରିଥିଲେ? ନା 1467 ଖ୍ରୀଷ୍ଟାବ୍ଦରେ କୃଷ୍ଣା ନଦୀ କୂଳରେ ସେ ପ୍ରାଣତ୍ୟାଗ କଲେ। କେବେ? 1467। ଶାସନ ଅର୍ଥ କ'ଣ? ନା କେବଳ ବ୍ରାହ୍ମଣମାନେ ବସବାସ କରୁଥିବା ଗ୍ରାମକୁ ଶାସନ କୁହାଯାଏ। ତାହେଲେ କ୍ୱେଶ୍ଚିନ୍ ପଡ଼ିବ, ଶାସନ ବ୍ୟବସ୍ଥା କିଏ କରିଥିଲେ? ନା କପିଳେନ୍ଦ୍ର ଦେବ। କାହା ପୁଅ ସିଏ? ନା ପୁରୁଷୋତ୍ତମଙ୍କ ପୁଅ। ପୁରୁଷୋତ୍ତମ ରାଜା ହେଲେ 1467, ଯେତେବେଳେ କପିଳେନ୍ଦ୍ର ଦେବ ମରିଗଲେ, ତାଙ୍କ ପୁଅ ରାଜା କିଏ ହେଲା? ନା ପୁରୁଷୋତ୍ତମ ଦେବ। ସେ ହେଲା ଉଦୟନଗର ରାଜା। କିଏ ଥିଲେ ସିଏ? ନା ନରସିଂହ ଦେବଙ୍କୁ ପରାସ୍ତ କଲେ, ତାଙ୍କ ଝିଅଙ୍କୁ କରିଥିଲେ ବିବାହ। କିଏ କରିଥିଲେ? ନା ପୁରୁଷୋତ୍ତମ ଦେବ। କ୍ୱେଶ୍ଚିନ୍ ନମ୍ବର 11, ପୁରୁଷୋତ୍ତମ ଦେବ ବାହମନୀ ଡ୍ୟାସ୍ ରାଜାଙ୍କୁ ପରାସ୍ତ କରିଥିଲେ? ନା ସୁଲତାନ ରାଜମହେନ୍ଦ୍ରଙ୍କୁ ସେ କରିଥିଲେ ପରାସ୍ତ। ପୁରୁଷୋତ୍ତମ କ'ଣ ଲେଖିଛନ୍ତି? ନା ତାଙ୍କ ବାପା ଲେଖିଥିଲା ପରଶୁରାମ ବିଜୟ, ଇଏ ଲେଖିଥିଲା ଅଭିନବ ଗୀତା ଗୋବିନ୍ଦ। ତାଙ୍କ ବାପା କରିଥିଲେ ଶାସନ ବ୍ୟବସ୍ଥା, ଇଏ କଲେ 16 ବ୍ରାହ୍ମଣ ଶାସନ ବ୍ୟବସ୍ଥା। କିଏ କରିଥିଲେ? ନା ପୁରୁଷୋତ୍ତମ। କାହା ପୁଅ? ନା କପିଳ ଦେବଙ୍କର ପୁଅ। 1497 ଖ୍ରୀଷ୍ଟାବ୍ଦରେ ପ୍ରାଣତ୍ୟାଗ କରିଥିଲେ କିଏ? ନା ପୁରୁଷୋତ୍ତମ ଦେବ। କ୍ୱେଶ୍ଚିନ୍ ନମ୍ବର 14, ସୂର୍ଯ୍ୟବଂଶର ଶେଷ ରାଜା କିଏ? ନା ସୂର୍ଯ୍ୟବଂଶର ଶେଷ ରାଜା ହେଲା ପ୍ରତାପରୁଦ୍ର ଦେବ। 1467ରେ ସେ ସିଂହାସନ ଆରୋହଣ କଲେ। ପ୍ରତାପରୁଦ୍ର ସମୟରେ କେଉଁ ମୁସଲମାନ ଶାସନ ପୁରୀ ଯାଏ ଆସିଥିଲେ? ନା ଆଲାଉଦ୍ଦିନ ହୁସେନ ଶାହ। ପ୍ରତାପରୁଦ୍ର ଦେବ କାହା ପୁଅ? ନା ପ୍ରତାପ ଦେବ ହେଲା କପିଳ ପୁରୁଷୋତ୍ତମଙ୍କର ଥିଲେ ପୁଅ। ପ୍ରତାପ ଦେବଙ୍କ ସମୟରେ ବିଜୟନଗର ରାଜା କିଏ ଥିଲେ? ନା କୃଷ୍ଣଦେବ ରାୟ। ତାଙ୍କ ଝିଅ ଜଗମୋହନକୁ କିଏ? ନା ପ୍ରତାପରୁଦ୍ର ବିବାହ କଲେ। ତାଙ୍କ ସହ କୃଷ୍ଣଦେବ ରାୟ ସହ ସନ୍ଧି କଲେ ଆଉ ତାଙ୍କ ଝିଅକୁ ବିବାହ କଲେ। କ୍ୱେଶ୍ଚିନ୍ ନମ୍ବର 17, ପ୍ରତାପରୁଦ୍ର ଦେବଙ୍କର ପୁତ୍ର ନାମ କ'ଣ ଥିଲା? ନା ବୀରଭଦ୍ର। ସିଏ ଥିଲେ 80 ଚାଳକରେ ଦକ୍ଷ। ସିଏ ତାଙ୍କୁ ଛଳ କରି ବନ୍ଦୀ ବନ୍ଦୀ କିଏ? ନା କୃଷ୍ଣଦେବ ରାୟ ବନ୍ଦୀ କରିନେଲେ ତାଙ୍କୁ। ଗୋଟେ ତାଙ୍କ ରାଜ୍ୟର ସାମାନ୍ୟ ଗୋଟେ ମଣିଷ ସହ ଗୋଟେ ଇଏ ରାଜା, ସିଏ ସାମାନ୍ୟ ଗୋଟେ ନାଗରିକ ମାନେ ଜନତା, ତାଙ୍କ ସହ ସେ ଅଶୃଙ୍ଖଳା କହିଲା କ'ଣ କହିଲା କହିବାରୁ ସେ ନିଜେ ନିଜର ରାଜ୍ୟ ନିଜର ଅପମାନ ହେତୁ ଯୋଗୁଁ ସେ ନିଜେ ସେଇ ଛୁରୀରେ ଭୁଷେଇକି ମରିଗଲେ। କିଏ ମରିଗଲେ? ନା ବୀରଭଦ୍ର। କିଏ ସିଏ? ନା ପ୍ରତାପରୁଦ୍ରଙ୍କର ପୁଅ। ପ୍ରତାପରୁଦ୍ର କ'ଣ ଲେଖିଛନ୍ତି? ନା ସରସ୍ୱତୀ ବିଳାସ। କପିଳେନ୍ଦ୍ର କ'ଣ ଲେଖିଥିଲେ? ନା ପରଶୁରାମ ବିଜୟ। ପୁରୁଷୋତ୍ତମ ଲେଖିଥିଲେ ଅଭିନବ ଗୀତା ଗୋବିନ୍ଦ। ଇଏ ଲେଖିଥିଲା କିଏ? ପ୍ରତାପରୁଦ୍ର ଲେଖିଛନ୍ତି ସରସ୍ୱତୀ ବିଳାସ। ପୁରୀରେ ଆଉ କ'ଣ ନା ପୁରୀରେ ମୁକ୍ତ ମଣ୍ଡପ ସ୍ଥାପନ କରିଥିଲେ। ପ୍ରତାପରୁଦ୍ର ଦେବଙ୍କ ସମୟରେ ପଞ୍ଚସଖା କବି ଥିଲେ। ତା ଟ୍ରିକ୍ ମନେ ବାଜାଜ, ବଳରାମ ଦାସ, ଜଗନ୍ନାଥ ଦାସ, ଅନନ୍ତ ଦାସ ଆଉ ଅଚ୍ୟୁତାନନ୍ଦ ଦାସ ଆଉ ଯଶୋବନ୍ତ। ବଳରାମ ଦାସ କ'ଣ ଲେଖିଛନ୍ତି? ନା ଦାଣ୍ଡି ରାମାୟଣ। ଜଗନ୍ନାଥ ଲେଖିଛନ୍ତି ଭାଗବତ। କବି ଜୀବଦେବ ଆଚାର୍ଯ୍ୟ ଭକ୍ତି ଭାଗବତ ଲେଖିଛନ୍ତି। କବି ରାୟ ରାମାନନ୍ଦ ଲେଖିଛନ୍ତି ଜଗନ୍ନାଥ ବଲ୍ଲଭ। ଓକେ, କ୍ୱେଶ୍ଚିନ୍ ନମ୍ବର 19, ଚନ୍ଦ୍ରଶେଖର ମନ୍ଦିର ନିର୍ମାଣ କରିଥିଲେ କିଏ? ନା ପ୍ରତାପରୁଦ୍ର ଦେବ ଚନ୍ଦ୍ରଶେଖର ମନ୍ଦିର ନିର୍ମାଣ କରିଥିଲେ। ପ୍ରତାପରୁଦ୍ର ଦେବ ଥିଲେ ବୈଷ୍ଣବ ଧର୍ମ କାହା ଦ୍ୱାରା ଗ୍ରହଣ କଲେ? ନା ଶ୍ରୀ ଚୈତନ୍ୟ ଦ୍ୱାରା ସିଏ ବୈଷ୍ଣବ ଧର୍ମ ଗ୍ରହଣ କଲେ। କ୍ୱେଶ୍ଚିନ୍ ନମ୍ବର 21, ଭୋଇ ବଂଶର ପ୍ରତିଷ୍ଠା କିଏ? ନା ଭୋଇ ବଂଶର ପ୍ରତିଷ୍ଠା ହେଲା ବିଦ୍ୟାଧର। ସିଏ ପ୍ରତାପରୁଦ୍ରଙ୍କର ଥିଲେ ସେନା ମନ୍ତ୍ରୀ, ମାନେ ସୈନ୍ୟବାହିନୀର ଥିଲେ ମୁଖ୍ୟ, ଯିଏକି ସୈନ୍ୟବାହିନୀ କରନ୍ତି। ସେ ପ୍ରତାପରୁଦ୍ରଙ୍କ ମୃତ୍ୟୁ ପରେ ସିଏ କ'ଣ ହେଲେ? ନା ନିଜେ ହେଲା ରାଜା ହେଲେ। କିଏ? ନା ବିଦ୍ୟାଧର। ସିଏ ହେଲା ରାଜା ହେଲେ ଆଉ ଭୋଇ ବଂଶ ପ୍ରତିଷ୍ଠା କଲେ। କ୍ୱେଶ୍ଚିନ୍ ନମ୍ବର, ଭୋଇ ବଂଶ ପ୍ରତିଷ୍ଠା କିଏ? ନା ଗୋବିନ୍ଦ ବିଦ୍ୟାଧର। ତାଙ୍କ ପୁଅ ହେଲା ଚକ୍ରପ୍ରତାପ। ତାଙ୍କ ପୁଅ ହେଲା ମୁକୁନ୍ଦ ହରିଚନ୍ଦନ, ଯାହା କହନ୍ତି ଓଡ଼ିଶାର ଶେଷ ସ୍ୱାଧୀନ ରାଜା। କିଏ ସିଏ? ନା ମୁକୁନ୍ଦ ହରିଚନ୍ଦନ। କଟକର ବାରବାଟୀ ଦୁର୍ଗ ସେ ନିର୍ମାଣ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 22, ମୁକୁନ୍ଦ ଦେବ କେଉଁ ମୁସଲିମମାନଙ୍କୁ ପରାସ୍ତ ଥିଲେ? ନା ଗିୟାସୁଦ୍ଦିନ ବଲବନଙ୍କୁ ସିଏ ପରାସ୍ତ କରିଥିଲେ। କାହାକୁ? ନା ଗିୟାସୁଦ୍ଦିନ। ଏହି ବିଦାୟ ସ୍ମୃତି ସ୍ୱରୂପ ସେ ହୁଗୁଳି ଜିଲ୍ଲାରେ ଗଙ୍ଗା କୂଳରେ ତ୍ରିବେଣୀ ଘାଟ ନିର୍ମାଣ କରିଥିଲେ। କିଏ କରିଥିଲେ? ନା ମୁକୁନ୍ଦ ଦେବ ଗଙ୍ଗା ନଦୀ କୂଳ ହୁଗୁଳିଠାରେ କ'ଣ କରିଥିଲେ? ତ୍ରିବେଣୀ ଘାଟ ନିର୍ମାଣ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 23, ମୁସଲମାନ ସୁଲତାନ କରାଣୀ ପରେ ମୁକୁନ୍ଦ ପରାସ୍ତ ହେଲେ। କାହା ଦ୍ୱାରା? ନା ସୁଲତାନ କରାଣୀଙ୍କ ପରେ ମୁକୁନ୍ଦ ଦେବ ପରାସ୍ତ ହେଲେ। ଆଉ ଏବଂ ସେନାପତି ଥିଲେ ତାଙ୍କ ସେନାପତି ଥିଲେ କଳାପାଡ଼। ଯେ କଳାପାଡ଼ ଯେ ହିନ୍ଦୁ ଲୋକ, ସିଏ ହେଲା କାହା ଥିଲେ? ନା ସୁଲତାନ କରାଣୀଙ୍କ ଥିଲେ ସେନାପତି। ତାହେଲେ ଓଡ଼ିଶାର ଶେଷ ରାଜା କିଏ? ନା ମୁକୁନ୍ଦ ଦେବ, ମୁକୁନ୍ଦ ହରିଚନ୍ଦନ ବା ମୁକୁନ୍ଦ ଦେବ, ଯିଏ ହେଲା ଭୋଇ ବଂଶର ଶେଷ ରାଜା।